ବିଶ୍ୱାସ ନାହିଁ ପୁଲିସ ଉପରେ? ମ୍ୟାଡମ୍, ବିଶ୍ୱାସ ନାହିଁ ପୁଲିସ ଉପରେ? ନାହିଁ ଆଜ୍ଞା, ଆମର ପୋଲିସ ଉପରେ ବିଶ୍ୱାସ ତ୍ରୁଟି ଅଛି, ବିଶ୍ୱାସ ନାହିଁ ଆମେ ନ୍ୟାୟ ପାଇ ବୋଲି। ମ୍ୟାଡମ୍, ଆପଣଙ୍କୁ କ'ଣ ଲାଗୁଛି, ଏ ଯେଉଁ ରିସେଣ୍ଟଲି ଗୋଟେ ବିସ୍ଫୋରକ ଜବତ ହେଇଥିଲା, ଯେଉଁଟାର ପର୍ଦ୍ଦାଫାସ କରେଇଥିଲେ ସର୍ବେଶ୍ୱର ବାବୁ, ବିସ୍ଫୋରକ ଜବତ ହେଇଥିଲା, ତା ପୂର୍ବରୁ ମାମୁ ଭଣଜା ଘାଇରେ ଏ ମାମୁ ଭଣଜା ପ୍ରଣବ ବଳବନ୍ତ ରାୟ ଆଉ ନରେନ୍ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଥିଲେ ସର୍ବେଶ୍ୱର ବାବୁ, ତା ପୂର୍ବରୁ ଡଙ୍କାରୀ ପାହାଡ଼ କଥା କୁହନ୍ତୁ, ଖଣିଜ ପଥରର ଚୋରାଚାଲାଣ କଥା କୁହନ୍ତୁ, ଏସବୁର ପର୍ଦ୍ଦାଫାସ କଲେ ବୋଲି ତାଙ୍କୁ ଟାର୍ଗେଟ କରାଗଲା, ଏଇଟା ମୂଳ ରିଜିନ। ଆଉ ଯେହେତୁ ବିସ୍ଫୋରକ ଗୋଟେ ଆତଙ୍କବାଦୀ କାର୍ଯ୍ୟକଳାପ, ସେଇଥିପାଇଁ ସବ ଟାର୍ଗେଟ ସେଇଥିପାଇଁ ଟାର୍ଗେଟ କରାଗଲା। ତାଙ୍କର କୋଟି କୋଟି ଟଙ୍କାର ମୋ ସ୍ୱାମୀ ଯେହେତୁ କ୍ଷତି କରିଛନ୍ତି, ଆଉ ସେଥିଲାଗି ତାଙ୍କୁ ଜୀବନରୁ ହଟେଇ ଦେବା ପାଇଁ ଚାହୁଁଛନ୍ତି। ଆଉ ଆପଣଙ୍କୁ ନେଇକି ଏ ନେଇକି ସର୍ବେଶ୍ୱର ବାବୁ କୁହନ୍ତି ଯେ ଜୀବନ ପ୍ରତି ବିପଦ ଅଛି, ମତେ ଫୋନ ଧମକ ଧମକ କିଏ ଦଉଥିଲେ କି, ସେ ଯିଏ ଧମକ ଦଉଥିଲେ ସେମାନେ କିଏ? ଆମକୁ ତା ଆଗରୁ ଆମକୁ ବହୁତ ବାର ଧର୍ମ ଧମକ ଆସିଛି, ଯେ ଏଇ ଆମେ ଯେତେବେଳେ ବସିକି କଥାବାର୍ତ୍ତା ହଉ, ଯେ ଏଇ ଡଙ୍କାରୀ ଏ ଯୋଉ ମାମୁ ଭଣଜା ଘାଇ ବିଷୟରେ ଆମେ ସେଇଦିନ ଠାରୁ ଆମକୁ ବେଶୀ ଟିକେ ଆମେ ଇଏ ଭିତରେ ରହିଛୁ, ଆତଙ୍କ ଭିତରେ ରହିଛୁ। ସବୁବେଳେ ପାଇଁ ଆମକୁ ଏମିତି ଧମକାନ୍ତି ଇଏ ଆସିକି ଆମେ କଥାବାର୍ତ୍ତା ହଉ, ଏମିତି ଯେ ମତେ ଏମିତି କହୁଛନ୍ତି ଯେ ୟାକୁ ସଫା କରିଦବା କି କରିବା, ଥିଲେ ସିନା କିଛି ହବ, ଆଉ ୟାକୁ ମୂଳରୁ ସଫା କରିଦେଲେ ଯିବ। ଆପଣ ଆପଣ ଏବେ କ'ଣ କରିବେ, ମାନେ କ'ଣ ଆପଣଙ୍କୁ, ଆପଣ ତ ସର୍ବେଶ୍ୱର ବାବୁଙ୍କ ସହିତ ବି କଥା ହେଇଥିବେ, ଏବେ ଆପଣଙ୍କର ପଦକ୍ଷେପ କ'ଣ ହବ? ପୁଲିସ ତ ଆପଣଙ୍କ କଥା ଶୁଣୁନି, ସେ ଆସିଲେ ସେ 26 ତାରିଖ ଦିନ ଡିସଚାର୍ଜ ହେବେ, ଶୁକ୍ରବାର ଦିନ ଆସିଲେ ଆମେ ବସିକି ଆମ ଭିତରେ କଥା ହେଲେ, ଆମର ଯୋଉ ଭାଇମାନେ ଅଛନ୍ତି, ଆର୍ଟିଏ ଭାଇମାନେ ଅଛନ୍ତି, କିମ୍ବା ଆମର ଯୋଉ ଦଳ ଆମ ସାଥିରେ ଅଛି, ଆମେ ତାଙ୍କ ସହିତ ବସିକି କ'ଣ ଗୋଟେ ଆଲୋଚନା କଲେ କ'ଣ କରିବୁ।